ବେତନଟି ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ାଉ ବେଳେ ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନା ସହ ବିପୁଳ ପ୍ରସ୍ତୁତି ସାମଗ୍ରୀ ଜବତ କରିବା ସହ 5 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଉଠାଣି ନୂଆ ଗ୍ରାମରେ ନକଲି ବିଦେଶୀ ମଦ କାରଖାନା ଠାବ କରିବା ସହ ଅବକାରୀ ବିଭାଗ ନକଲି ମଦ ତିଆରି ହେଉଥିବା ଖବର ପାଇ ଉଠାଣି ନୂଆ ଗାଁରେ ଚଢ଼ାଉ କରାଯାଇଥିଲା। ଉଠାଣି ନୂଆ ଗ୍ରାମର ସୁନୀଲ ପୃଷ୍ଟି ଓ ସୁବାସ ପୃଷ୍ଟି ଘରେ ନକଲି ବିଦେଶୀ ମଦ ତିଆରି ହେଉଥିବା ନେଇ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଅନ୍ୟପଟେ ଗାଁରେ ଅବକାରୀ ଟିମ୍ ପହଞ୍ଚିବା ଜାଣିପାରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। କେବଳ ମହିଳାମାନେ ଘରେ ରହିଥିବା ବେଳେ ଉପସ୍ଥିତ ମହିଳାମାନଙ୍କ ସମ୍ମୁଖରେ ଉଦ୍ଧାର ହୋଇଥିବା ନକଲି ବିଦେଶୀ ମଦ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଥିବା ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବିଭାଗ ପୁଷ୍ଟିଙ୍କ ଘରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ମଦ ବଟଲ, ଖାଲି ବୋତଲ, ଠିପି, ଲେବଲ ସିଲ୍, ସ୍ପିରିଟ୍, ଥିନର ଜବତ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଚଢ଼ାଉ ବେଳେ ପୃଷ୍ଟିଙ୍କ ଘର ନିକଟରେ ଥିବା ଏକ ଖାତରୁ 5 କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଘଟଣାରେ କାହାକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଜବତ ସାମଗ୍ରୀ ବେତନଟି ଅବକାରୀ ଅଫିସରେ ରଖି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।